ଆଉ ଅନ୍ୟାନ୍ୟ ରୋଗ ବୈରାଗୀରୁ ମୁଁ ଯୀଶୁଙ୍କୁ ଗ୍ରହଣ କରିବା ଯୋଗୁଁ ମୁଁ ସୁସ୍ଥତା ପାଇଛି। ବାଲେଶ୍ୱର ରେମୁଣାରେ ଧର୍ମାନ୍ତରୀକରଣ ପାଇଁ ବିଶ୍ୱ ମଞ୍ଜି ବୁଣା, ଶୋଭନୀୟ ଅଫର ଦେଖାଇ ଚାଲିଛି ଧର୍ମାନ୍ତରୀକରଣ। ମିଶନାରୀଙ୍କ ଟାର୍ଗେଟରେ ଗରିବ ଆଦିବାସୀ, ସରଳତାର ସୁଯୋଗ ନେଇ ଧର୍ମ ପରିବର୍ତ୍ତନ କରିବାରେ ଲାଗିଛନ୍ତି ଖ୍ରୀଷ୍ଟିଆନ ମିଶନାରୀ। ସରକାରୀ ନିୟମ କାନୁନକୁ ବାଏଁ ବାଏଁ କରି ନିରୀହ ଲୋକଙ୍କ ଧର୍ମକୁ କରିବାରେ ଲାଗିଛନ୍ତି ପରିବର୍ତ୍ତନ। ହେଲେ ଏ ଖବର ପ୍ରଶାସନ ପାଖରେ ଅଛି ତ? ଏ ଖବର ରାଜ୍ୟ ସରକାରଙ୍କ ପାଖରେ ଅଛି ତ? ଏହାକୁ ନେଇ ସାଧାରଣରେ ଉଠିଛି ବଡ଼ ପ୍ରଶ୍ନ। ଏ ହେଉଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ତେନ୍ତୁଳିତା ପଞ୍ଚାୟତର କଥା। ଏଠି ପାଖାପାଖି 90% ଜନଜାତି ପରିବାରକୁ ଅନ୍ଧବିଶ୍ୱାସ ଓ ପ୍ରଲୋଭନ ଦେଖାଇ ଧର୍ମ ପରିବର୍ତ୍ତନ କରାଯାଇଥିବାର ଅଭିଯୋଗ ହେଉଛି। ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲେ କାହାର ମାନସିକ ରୋଗ ଭଲ ହୋଇଯାଇଛି ତ? ଆଉ କାହାର ଏସିଡିଟି ମଧ୍ୟ ଭଲ ହୋଇଛି? ନିରୀହ ଲୋକଙ୍କ ମୁଣ୍ଡରେ ଏମିତି ବିଷ ବୁଣି ଏବେ ଧର୍ମ ପରିବର୍ତ୍ତନ କରିବାରେ ମାତିଛନ୍ତି ଖ୍ରୀଷ୍ଟିଆନ ପାଦ୍ରୀ। ଆଉ ଏହି ଘଟଣା ଜଣାପଡ଼ିବା ପରେ କେମିତି ଉତ୍ତେଜନା ଲାଗିଛି ନଜର ପକାନ୍ତୁ। ଆଉ କେମିତି ଆଦିବାସୀମାନଙ୍କୁ ହିନ୍ଦୁ ଧର୍ମରୁ ଖ୍ରୀଷ୍ଟିଆନ ହେବା ପାଇଁ ବାଧ୍ୟ କରାଯାଉଛି ତାହା ମଧ୍ୟ ଦେଖନ୍ତୁ। ମୋର ପ୍ରଫିଟ୍ ତ ଏଠି ସେମିତି କିଛି ପ୍ରଫିଟ୍ ନାହିଁ ସାର୍। ମୁଁ ଯେହେତୁ ଯୀଶୁଙ୍କୁ ଗ୍ରହଣ କରିବା ଦ୍ୱାରା ଆମ ଘରେ ଯେଉଁ ଜିନିଷ ଏମିତି ଭୂତ ପ୍ରେତ ଯେଉଁ ଆମର ଆଟାକ୍ କରୁଥିଲେ ଏହିସବୁ ଜିନିଷରୁ ମୁଁ ମୁକ୍ତ ପାଇଛି। ଆଉ ଅନ୍ୟାନ୍ୟ ରୋଗ ବୈରାଗୀରୁ ମୁଁ ଯୀଶୁଙ୍କୁ ଗ୍ରହଣ କରିବା ଯୋଗୁଁ ମୁଁ ସୁସ୍ଥତା ପାଇଛି। ସେଇଥିପାଇଁ ମୁଁ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରୁଛି। ମାନେ କହିଲେ ଆଉ ତମେ ଏଇ ବିଶ୍ୱାସ କର, ତମ ଭଉଣୀଟା ଭଲ ହବ ପ୍ରାର୍ଥନା। ତାପରେ ଆମେ ବି ବିଶ୍ୱାସ କଲୁ, ଦେଖିଏ ମାନେ କହୁଛନ୍ତି ଭାଇ ଭଉଣୀ କହେ ବିଶ୍ୱାସ କର, ତମ ଭଉଣୀଟା ଭଲ ହବ। ସେଇଠି ଦୁଷର ସେଇ ଛୁଆଟା ଆମେ ବିଶ୍ୱାସ କଲାର ଏବେ ସୁସ୍ଥ ଭଲ ହେଇଗଲା। ଏବେ ସେ ଛୁଆଟା ଭଲର ଅଛି, ବିଶ୍ୱାସ କଲୁ ସେଇଦିନ ପାଖରୁ ଆମେ ବିଶ୍ୱାସ କଲୁ, ଆମେ ବି ବିଶ୍ୱାସ କରୁଛେ। ତେବେ ଅଭିଯୋଗ ଅତି ସଙ୍ଗୀତ। ବାଲେଶ୍ୱର ଜିଲ୍ଲାର 12 ବ୍ଲକରେ ଗୋଟିଏ ବର୍ଷରେ 10,000ରୁ ଅଧିକ ଜନଜାତି ସମ୍ପ୍ରଦାୟର ଲୋକଙ୍କୁ ଧର୍ମାନ୍ତରୀକରଣ ହୋଇଥିବାର ଅଭିଯୋଗ ହୋଇଛି। ନଜର ପକାନ୍ତୁ ଧର୍ମ ପରିବର୍ତ୍ତନ ପାଇଁ ରହିଥିବା ଏହି ଗାଇଡ୍ଲାଇନ୍ ଉପରେ, ଆଉ ଏହାର ଖୁଲମଖୁଲା ଉଲ୍ଲଂଘନ ହେଉଛି। ବାଲେଶ୍ୱର ଜିଲ୍ଲାରେ ହିନ୍ଦୁମାନେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରୁଥିବା ବେଳେ ଗାଇଡ୍ଲାଇନ୍ ପାଳନ ହେଉଛି ତ? ଯେଉଁମାନେ ଧର୍ମ ପରିବର୍ତ୍ତନ କରିଛନ୍ତି ସେମାନେ ଜିଲ୍ଲା ପ୍ରଶାସନ ନିକଟରେ ଆବେଦନ କରିଛନ୍ତି ତ? ଧର୍ମ ପରିବର୍ତ୍ତନ ପାଇଁ ଯେଉଁ ବିଧି ବ୍ୟବସ୍ଥା ଅଛି ତାହା ଏହି ନିରୀହ ଜନଜାତିମାନଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ ହୋଇଛି ତ? ଆଉ କେତେ ଲୋକ ଧର୍ମ ପରିବର୍ତ୍ତନ କରିଛନ୍ତି ତାହାର ତଥ୍ୟ ଜିଲ୍ଲା ପ୍ରଶାସନ ପାଖରେ ଅଛି ତ? ସେମାନଙ୍କର ଟାର୍ଗେଟ ବହୁତ ବିଧିବଦ୍ଧ ଯୋଜନା ଭାବେ ସେମାନେ ଟାର୍ଗେଟ କରୁଛନ୍ତି। ଫାର୍ଷ୍ଟ ଟାର୍ଗେଟ ତ ନିରୀହ ବନବାସୀ ଆଦିବାସୀ ବନବାସୀ ଜନଜାତିର ଲୋକ, କାହିଁକିନା ସେମାନେ କିଛି ଧର୍ମ ବିଷୟ ତାଙ୍କୁ ଜଣା ନାହିଁ। ଆଉ ସେମାନେ ନିରୀହ ଲୋକ, ତାଙ୍କୁ କହୁଛନ୍ତି ପ୍ରାର୍ଥନା କରିବା, ଆଉ କିଛି ପ୍ରଲୋଭନ ଦେଉଛନ୍ତି, ପ୍ରଲୋଭନ ଅର୍ଥ, ଚାଉଳ, ଝିଅ ଦେବା, ଚାକିରି ଦେବା, ଏଇ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଇକି ତାଙ୍କ ଆଡ଼କୁ ନେଇଯାଉଛନ୍ତି। ତାପରେ କ'ଣ ହେଉଛି, ଆମେ ଯେଉଁ ତାଙ୍କର ଏବେ ଧରିଥିଲୁ, ଦେଖିଲୁ ତାଙ୍କ ଡକ୍ୟୁମେଣ୍ଟରେ, ସେମାନେ ସିନା ପ୍ରଲୋଭନ ଦେଖି ନେଇଯାଉଛନ୍ତି। ନେଲା ପରେ ତାଙ୍କ ଯେତେବେଳେ ତାଙ୍କୁ କବ୍ଜା କରୁଛନ୍ତି, ପୁଣି କରୁଛ କ'ଣ କରୁଛନ୍ତି ନା ତାଙ୍କ ପାଖରୁ ପୁଣି ଚାନ୍ଦା ଆଦାୟ କରୁଛନ୍ତି। ଧର୍ମାନ୍ତରୀକରଣ ଇଏ ଆମ ସମାଜର ଗୋଟିଏ ସମ୍ବେଦନଶୀଳ ବିଷୟ, ଯିଏ ଆମ ସମାଜ ପାଇଁ ନୁହେଁ, ଇଏ ଆମ ରାଷ୍ଟ୍ର ପାଇଁ ଅତ୍ୟନ୍ତ କ୍ଷତିଦାୟକ। କାରଣ ଆମେ ଜାଣିଛୁ, ସ୍ୱାମୀ ବିବେକାନନ୍ଦ ଗୋଟିଏ କଥା କହୁଥିଲେ ଯେ ଜଣେ ଯଦି ଆମ ସମାଜରୁ କେହି ଧର୍ମାନ୍ତରୀକରଣ ହେଲା, ଅର୍ଥ ସେ ରାଷ୍ଟ୍ରାନ୍ତରଣ ହେଇଗଲା। ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇକି ଲେଡ଼ି ପେଡ଼ି ହେନ୍ ପେନ୍ ଚାରି ପ୍ରକାର ଯେଉଁ ତାଙ୍କର ବ୍ୟବସ୍ଥା ଅଛି, ଯେ ସେମାନେ କୌଣସି ପ୍ରକାରରେ କିଏ ପୁଅକୁ ଝିଅ ପ୍ରଲୋଭନ ଦେଖାଇ ଦେଉଛନ୍ତି, କାହାକୁ ଅର୍ଥ ପ୍ରଲୋଭନ ଦେଉଛନ୍ତି, କାହାକୁ ଚାକିରି ଦେଖାଇ ଦେଉଛନ୍ତି, କାହାକୁ କିଛି ପଇସା ପତ୍ର ଲୋଭ ଦେଖାଇକିରି ସେମାନେ ଗରିବ ନିରୀହ ଆମର ଆଦିବାସୀ ବନବାସୀ ଭାଇମାନଙ୍କୁ ସେମାନେ ମାନେ ସହଜ ସରଳ ତାଙ୍କର ସରଳତାର ସୁଯୋଗ ନେଇକି ସେମାନେ ଧର୍ମାନ୍ତରିତ କରୁଛନ୍ତି। ମିଶନାରୀମାନେ ଗାଁ ଗାଁରେ ବୁଲି ଧର୍ମାନ୍ତରୀକରଣ କାମ କରୁଥିବା ବେଳେ କେମିତି ଜାଣିପାରୁନାହିଁ ପ୍ରଶାସନ, କେମିତି ଜାଣିପାରୁନାହାନ୍ତି ସରକାର, ଆଉ କାହିଁକି ଲାଗୁ ହେଉନାହିଁ ଧର୍ମ ପରିବର୍ତ୍ତନ ପାଇଁ ରହିଥିବା ଗାଇଡ୍ଲାଇନ୍। ଆଉ ବାଲେଶ୍ୱର ଜିଲ୍ଲାର ଏହି ଘଟଣା ପରେ ପାଦ୍ରୀମାନଙ୍କ ବିରୋଧରେ ହେବ ତ ଆକ୍ସନ? ବାଲେଶ୍ୱରରୁ କ୍ୟାମେରା ପର୍ସନ ତାପସ ଦାସଙ୍କ ସହ ସଞ୍ଜୟ ମହାଳିଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।